ପର ସ୍ତ୍ରୀ ସହିତ ସମ୍ପର୍କ ରଖିଲେ ଏହି ପରିମାଣ ସାମ୍ନା କରିବାକୁ ପଡ଼ିପାରେ। ଆଜି ସମୟରେ ସାଧାରଣତଃ ଦେଖାଯାଏ ଯେ ନିଜ ପତ୍ନୀ ଥାଇ ମଧ୍ୟ ପୁରୁଷମାନେ ଅନ୍ୟ ପତ୍ନୀ ପ୍ରତି ଆକର୍ଷିତ ହୁଅନ୍ତି। ଏହା କରିବା ଜଣେ ପୁରୁଷ ପାଇଁ ମହଙ୍ଗା ପ୍ରମାଣ କରିପାରେ। ଆସନ୍ତୁ ଜାଣିବା ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରଖିଲେ କେଉଁ ପରିମାଣ ସାମ୍ନା କରିବାକୁ ପଡ଼ିପାରେ। ହିନ୍ଦୁ ଶାସ୍ତ୍ର ବିବାହ ଏକ ପବିତ୍ର ସମ୍ପର୍କ ଭାବରେ ବିବେଚନା କରାଯାଏ। ଅଗ୍ନିକୁ ସାକ୍ଷୀ ରଖି ପୁରୁଷ ଓ ସ୍ତ୍ରୀ ପବିତ୍ର ସମ୍ପର୍କରେ ବାନ୍ଧି ହୁଅନ୍ତି। ଏହି ସମ୍ପର୍କରେ ଶାରୀରିକ ସମ୍ପର୍କ ଅପେକ୍ଷା ଅଧିକ ଆଧ୍ୟାତ୍ମିକ ସମ୍ପର୍କ ସ୍ୱାମୀ ଏବଂ ପତ୍ନୀ ସମ୍ପର୍କ ଅଛି। ଏହି ସମ୍ପର୍କରେ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ତଥାପି ଆଜି ସମୟରେ ଅନେକ ପରିବର୍ତ୍ତନ ଘଟିଛି। ଇଣ୍ଟରନେଟ୍ ଏବଂ ଫୋନ୍ ଯୁଗ ସମ୍ପର୍କ ମଧ୍ୟ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ସମୟରେ ନିଜ ଜଣେ ଏକ ମହିଳା ଏକ ଶ୍ୱେତ ପୁରୁଷମାନେ ଅନ୍ୟ ଏକ ମହିଳା ପ୍ରତି ସହିତ ସହଜରେ ଆକର୍ଷିତ ହୁଅନ୍ତି। ତାଙ୍କ ପତ୍ନୀଙ୍କ ବଦଳରେ ଜଣେ ପୁରୁଷ ଅନ୍ୟ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଛନ୍ତି। କିନ୍ତୁ ଅନ୍ୟ ଜଣେ ମହିଳା ସହ ଶାରୀରିକ ସମ୍ପର୍କ ରଖିବା ପାପ କି ଏବଂ ଏହା କାହିଁକି ଅଟେ? ସେ ନିଜ ପତ୍ନୀ ଥିଲେ ମଧ୍ୟ ଜଣେ ପୁରୁଷ ଅନ୍ୟ ପତ୍ନୀକୁ ପସନ୍ଦ କରନ୍ତି। ଅନ୍ୟ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବା ପାପ କି? ଯେକୌଣସି ପୁରୁଷ ନିଜ ପତ୍ନୀ ଥିବା ସହିତ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରଖିବା ପାପ ଅଟେ। ଅନେକ ପୁରୁଷ ଅଛନ୍ତି ଯେଉଁମାନେ ଭଲ କିମ୍ବା ଖରାପ ବିଷୟରେ ଚିନ୍ତା କରନ୍ତି ନାହିଁ ଏବଂ ଅନ୍ୟ ମହିଳା ସହିତ ସମ୍ପର୍କ ସ୍ଥାପନ କରନ୍ତି। କିନ୍ତୁ ଏହା କରି ତୁମେ ନିଜ ପତ୍ନୀଙ୍କୁ ପ୍ରତାରଣା କରିଥାନ୍ତି। ଏହା କରିବା ଭୁଲ ବୋଲି ବିବେଚନା କରାଯାଏ। ବିବାହ କରିବା ସମୟରେ ପତି-ପତ୍ନୀ ଦୁହେଁ ଅନେକ ପ୍ରତିଜ୍ଞା ନେଇଥାନ୍ତି। ଏପରି ପରିସ୍ଥିତିରେ ଏହି ଶବ୍ଦଗୁଡ଼ିକୁ ଅନୁସରଣ କରିବା ଏକ ପାପ ଅଟେ। ବିଶ୍ୱାସ କରାଯାଏ ଯେ ଆପଣ ଜନ୍ମରେ ପତି ପାଇଁ ଦଣ୍ଡ ପାଇପାରନ୍ତି ନାହିଁ, କିନ୍ତୁ ସମୟ ଆସିଲେ କାଳପୁରୁଷ ଆପଣଙ୍କୁ ଏହି ଦଣ୍ଡ ଦେବେ। ବିଶ୍ୱାସ କରାଯାଏ ଯେ ଜଣେ ପୁରୁଷ ଯିଏ ଅନ୍ୟ ଜଣେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖେ, ତାଙ୍କୁ ଜୟନ୍ତୀ ନାମରେ ଏକ ନର୍କରେ ଫିଙ୍ଗି ଦିଆଯାଇପାରେ। ସେଠାରେ ସେ ନିଜ ପାପ ପାଇଁ ଦଣ୍ଡିତ ହୁଅନ୍ତି। ଯମଲୋକରେ ଜଣେ ବ୍ୟକ୍ତି ଜଳୁଥିଲେ ଲୁହାକୁ ଆଲିଙ୍ଗନ କରିବାକୁ କୁହାଯାଏ। ପୁରୁଷମାନେ ଅନ୍ୟ ମହିଳା ପ୍ରତି କାହିଁକି ଆକର୍ଷିତ ହୁଅନ୍ତି? ଏହା ପ୍ରାୟତଃ ଘଟେ ଯେ ଯେତେବେଳେ ପୁରୁଷମାନେ ଶାରୀରିକ ସମ୍ପର୍କ ସନ୍ତୁଷ୍ଟ ନୁହଁନ୍ତି, ସେତେବେଳେ ସେମାନେ ଅନ୍ୟ ମହିଳାମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି। ଯେତେବେଳେ ଜଣେ ମହିଳା ନିଜ ସ୍ୱାମୀକୁ ଶାରୀରିକ ଆନନ୍ଦ ଦେବାରେ ଅସମର୍ଥ ହୁଏ, ସେତେବେଳେ ପୁରୁଷମାନେ ଅନ୍ୟ ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖେ। ଗୋଟିଏ ସନ୍ତାନ ଜନ୍ମ ପରେ ପ୍ରାୟତଃ ଦେଖାଯାଏ ଯେ ମହିଳା ପିଲାମାନଙ୍କର ଅଧିକ ଯତ୍ନ ନିଅନ୍ତି। ଏଭଳି ପରିସ୍ଥିତିରେ ଜଣେ ପୁରୁଷ ନିଜ ପତ୍ନୀ ପ୍ରତି ଆକର୍ଷିତତା ହରାନ୍ତି ଏବଂ ସେ ଅନ୍ୟ ଜଣେ ମହିଳାଙ୍କ ସହ ପ୍ରତି ଆକର୍ଷିତ ହୁଅନ୍ତି ତା ସହିତ ଏବଂ ସଂଯୋଗ ସ୍ଥାପନ କରେ। କିଛି ପତ୍ନୀ ଅଛନ୍ତି ଯେଉଁମାନେ ନିଜ ସ୍ୱାମୀକୁ ସମ୍ମାନ କରନ୍ତି ନାହିଁ। ଏଭଳି ପରିସ୍ଥିତିରେ ସେ ପୁରୁଷ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ ରଖିଥାଏ। ଆଜିର ପରିବର୍ତ୍ତନଶୀଳ ସମୟରେ ଆମେ ପ୍ରାୟତଃ ଟେଲିଫୋନ୍ ଏବଂ ଚଳଚ୍ଚିତ୍ର ଅତିରିକ୍ତ ବୈବାହିକ କାର୍ଯ୍ୟ ପରିବର୍ତ୍ତନ ଜିନିଷକୁ ଦେଖୁ। ପୁରୁଷ ଏବଂ ମହିଳା ମାନସିକତା ଉପରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ କାରଣରୁ ପୁରୁଷମାନେ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି ନାହିଁ।